Welcome to my Voicer Education channels. So, firstly, I welcome to all my students of class 9. Today, I going to teach you about the grammars and the grammars. First chapters is part of a part of a sentence. Okay, so parts of a sentence. Parts କହିଲେ କ'ଣ ଅଂଶ କ'ଣ ସେଣ୍ଟେନ୍ସର କ'ଣ ଆମର ବାକ୍ୟ ବାକ୍ୟର କ'ଣ କେତୋଟି ଅଂଶ ଆମର ପାର୍ଟକୁ ନେଇ କଥା ଆମର ବାକ୍ୟଟା ତିଆରି ହୋଇଥାଏ। ତେଣୁ ଏଠାରେ କୁହାଯାଇଛି ୱି ଏକ୍ସପ୍ରେସ୍ ଆୱାର ଆଇଡ଼ିଆ ଆମେ ଯେଉଁ ଆଇଡ଼ିଆକୁ ଆମେ ଏକ୍ସପ୍ରେସ୍ କରୁ ଏକ୍ସପ୍ଲେନ୍ କରୁ ତାପରେ ଫିଲିଙ୍ଗସ୍ କରୁ ଭିୟୁ ଏଟସେଟ୍ରା ଇନ୍ ସେଣ୍ଟେନ୍ସ କ'ଣ ସେଇଟା ଗୋଟେ ଆମର କ'ଣ ହୋଇଯାଏ ସେଣ୍ଟେନ୍ସ ହୋଇଯାଏ। ତ ସେଣ୍ଟେନ୍ସ ମେଡ୍ ଅଫ୍ ୱାର୍ଡ ଆଉ କ'ଣ ସେ କେତୋଟି ୱାର୍ଡକୁ ନେଇ କ'ଣ ଆମର ସେଣ୍ଟେନ୍ସଟା ତିଆରି ହୋଇଥାଏ। ଏ ମିନିଂଫୁଲ୍ ଏକ୍ସପ୍ରେସନ୍ ଯେଉଁଟା କ'ଣ ଆମର ମିନିଂଫୁଲ୍ ଅର୍ଥପୂର୍ଣ୍ଣ ଭାବ। ଏହାକୁ ଯଦି ଆମେ ଇଂରାଜୀରେ କହିବା କ'ଣ ହେବ ଦେଖ ଏ ସେଣ୍ଟେନ୍ସ ଇଜ୍ ଏ ଷ୍ଟେଟମେଣ୍ଟ with word set in order express our idea। ତାପରେ କ'ଣ ଆମର ଦେଖ a group of words that make complete sentence is called a sentence। କ'ଣ ଆମର a group of words that makes complete sense is called a sentence। ଆଉ ଏହାକୁ ଯଦି ଆମେ ଓଡ଼ିଆରେ କହିବା କ'ଣ ହେବ କେତୋଟି ଶବ୍ଦ ମିଶି ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ମଧ୍ୟ ବାକ୍ୟ କୁହାଯାଏ। ଓକେ, ସୋ ଜାଣିଗଲ। ତାପରେ ଦେଖ କରିବା ଏଠାରେ କ'ଣ ଅଛି ଆମର ଆକ୍ଟିଭିଟି 1 there are some words in a tables A and B, you have to join them suitable। there are some words in a table କ'ଣ କୁହାଯାଇଛି there are some words in the tables A and B କ'ଣ ଦେଇଛି ଏଟା ଆମର A ଦେଇଛି ଗୋଟେ ଟେବୁଲ୍ ଆଉ ଗୋଟେ B ଦେଇଛି। ସୋ ୟୁ ହାଭ୍ ଟୁ ଜଏଣ୍ଟ ଦେମ୍ ସୁଇଟେବୁଲ୍ କ'ଣ କର ଏହାକୁ ତୁମେ ସୁଇଟେବୁଲି ଜଏଣ୍ଟ କର ବାଇ ଡ୍ରଇଂ ଏ ଲାଇନ୍ସ ମେକ୍ ମିନିଂଫୁଲ୍ ସେଣ୍ଟେନ୍ସ କ'ଣ କର ଡ୍ରଇଂ ଏ ଲାଇନ୍ ଗୋଟେ ଲାଇନ୍ କ'ଣ କାଟ ମେକ୍ ଏ ମିନିଂଫୁଲ୍ ଏକ୍ସପ୍ରେସନ୍ ଯେଉଁଟା କ'ଣ ଆମର ମିନିଂଫୁଲ୍ ଅର୍ଥପୂର୍ଣ୍ଣ ଭାବ ପ୍ରକାଶ କରୁଥିବ। ଦେନ୍ ରାଇଟ୍ ଦ କମ୍ପ୍ଲିଟ୍ ସେଣ୍ଟେନ୍ସ one has been done for you then write the complete sentence। ତାପରେ କ'ଣ ଆମେ ସେଇ କମ୍ପ୍ଲିଟ୍ ସେଣ୍ଟେନ୍ସଟାକୁ ତୁମେ ଲେଖ one has been done for you କ'ଣ ତୁମ ପାଇଁ ଗୋଟିଏ କରାଯାଇଛି। ଦେଖିବା କ'ଣ କହୁଛି ଆମେ ଗୋଟେ କରିଦେଇଛି କ'ଣ ଦ ବୟ ଇଜ୍ ଇଣ୍ଟେଲିଜେଣ୍ଟ କ'ଣ ବୟ କ'ଣ ଆମର ଦ ବୟ ଇଜ୍ ଇଣ୍ଟେଲିଜେଣ୍ଟ ବୟ କ'ଣ ବୟ ଗୋଟିଏ ବୁଦ୍ଧିମାନ ଛାତ୍ର କ'ଣ ଆମର ବୁଦ୍ଧିମାନ ଅଟେ ସେ ଜଣେ ବୁଦ୍ଧିମାନ ଛାତ୍ର ଅଟେ। ତାପରେ କ'ଣ ଅଛି ଆମର ଦେଖ ଦ ଚାଇନିଜ୍ କ'ଣ ଦ ଚାଇନିଜ୍ କହନ୍ତି ଚାଇନିଜ୍ ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍ କ'ଣ ଚାଇନିଜ୍ ମାନେ ହେଉଛନ୍ତି ବେଶୀ କ'ଣ ଆମର ପରିଶ୍ରମୀ ଆମର ପରିଶ୍ରମୀ। ଓକେ, କ'ଣ କରିବା ଏଠି କ'ଣ କରିବା ଆମେ ଗୋଟିଏ ଲାଇନ୍ କାଟିବା ହେଲା। ତା କ'ଣ ଅଛି ଦିଲ୍ଲୀପ ତିର୍କୀ ହେଉଛନ୍ତି ଆମର ଓଡ଼ିଶାରେ ଜଣେ ହକି ଖେଳାଳି କ'ଣ ହେବ ଦିଲ୍ଲୀପ ତିର୍କୀ ଇଜ୍ ଏ ପପୁଲାର ହକି ପ୍ଲେୟାର କ'ଣ ସେ ଥିଲେ ଜଣେ ଲୋକପ୍ରିୟ କ'ଣ ହକି ଖେଳାଳି। ତା କ'ଣ ହେଲା ଟ୍ରିଜ୍ ଗଛ କ'ଣ କଲା ଆମ କ'ଣ କରେ ଟ୍ରି ପ୍ରୋଭାଇଡ୍ ଅସ୍ ୱିଥ୍ ଅକ୍ସିଜେନ୍ କ'ଣ କରେ ଗଛଟା ଆମକୁ କ'ଣ କରେ ସେ ଯୋଗାଇଥାନ୍ତି କ'ଣ କରେ ସେ ଯୋଗାଏ ଅକ୍ସିଜେନ୍ ଅମ୍ଳଜାନ ଆମକୁ ସେ ଯୋଗାଇଥାଏ। ଓକେ, ତାପରେ ଆଉ ଗୋଟେ ହେଲା କ'ଣ ଆମର ଦ କାଉ କ'ଣ ଗାଈ କ'ଣ କରେ ଗାଈଟା କ'ଣ କରେ ଆମର ଫିଟ୍ ସେ ଘାସଟା କ'ଣ କରେ ଖାଏ କିଏ ଗାଈ ଘାସ କ'ଣ ଆମର ଘାସ। ଓକେ, ତାପରେ ଆମେ କ'ଣ କରିବା ଏଇ କଲମକୁ ଆମେ ଏଠାରେ ସେଣ୍ଟେନ୍ସ ହିସାବରେ ଆମେ ଲେଖିବା। ଦେଖ
प्रथम कौन अच्छे आमर द बॉय इज इंटेलिजेंट लिखा जाइए तो कौन लिखा आम द चाइनीज द CHINE द चाइनीज कौन अच्छी आर भेरी इंडस्ट्रियल INDS इंडस्ट्रियल सरला तो कौन अच्छी दिलीप तिर्की is a popular hockey player. ओके तापर आमर ट्रीज ट्री कौन गछ देख ट्री कौन हम ट्री प्रोवाइड us with oxygen. ओके कौन करे गछटा आमको अम्लजान जोगाए द काउ फिट फूड कौन है फिट है द काउ फिट ऑन ग्रास ओके कौन आमर इटा है कौन आमर द बॉयज द चाइनीज दिलीप तिर्की ओके तापर देख कौन अच्छी आमर एटी कही ओके कौन द पार्ट्स इन कलम ए आर कॉल्ड सब्जेक्ट कौन अच्छी आमर ए कलम रे जोटा अच्छी एटा कौन आमर सब्जेक्ट बा कर्ता कौन प्रेडिकेट कौन अच्छी आमर सब्जेक्ट अच्छी आ एटा आमर प्रेडिकेट कोटा बीटा ओके देख कौन आमर द बॉयज आर भेरी इंडस्ट्रियस द बॉयज आर इज इंटेलिजेंट इंटेलिजेंट कौन तार आमर प्रेडिकेट द चाइनीज आर भेरी इंडस्ट्रियस एटा कौन एटा आमर प्रेडिकेट दिलीप तिर्की जे पॉपुलर हॉकी प्लेयर पॉपुलर हॉकी कौन एटा है आमर सब प्रेडिकेट ओके तापर देख टेक केयर व्हेन framing a sentence look at the word order in the following and sentence तो कौन अच्छी एटी केतेटा सेंटेंस दिया जाइए इज इंद्राणी ए क्लासिकल सिंगर इंद्राणी जने क्लासिकल सिंगर अटंती की यस सेंटेंस ठीक अच्छे एटा कौन आमर नेगेटिव सेंटेंस इंद्राणी इज ए क्लासिकल सिंगर इंद्राणी थिले क्लासिकल गायक शास्त्रीय गायक बट द फ्लोइंग पार्ट्स आर नॉट एक्सेप्टेबल किंतु एटा को आम कौन करबा एक्सेप्टेबल करबा कौन एटा सेंटेंस नुहे कहीं क्लासिकल इज इंद्राणी सिंगर कौन क्लासिकल अलग है इंद्राणी अलग है सिंगर अलग कौन या प्रॉपर ऑर्डर नहांती तेणु कौन यहाँ को आम सेंटेंस कही पारिबा नहीं कौन सब्जेक्ट अच्छी अलग ऑब्जेक्ट अच्छी तार अलग जगह तापर सिंगर क्लासिकल इंद्राणी एटा मत कौन आमर सेंटेंस नुह कौन करबा आमको याको आम नॉट एक्सेप्टेबल कर गोटे सेंटेंस नुह तापर देख द वर्ड्स आर अरेंज इन पर्टिकुलर ऑर्डर्स पैटर्न टू मेक ए सेंटेंस ओके तापर देख कौन से द वर्ड्स आर अरेंज तुम कौन से वर्ड को एपरी अरेंज कर इन पर्टिकुलर ऑर्डर तो गोटे पर्टिकुलर ऑर्डर से तुम सजाई लिख पैटर्न टू मेक ए सेंटेंस कौन हम से पैटर्नटा गोटे कौन वाक्य तैयारी हो पार तापर देख एक्टिविटी 2 पुट इन द वर्ड्स
correct order. The first one has been done for you. କ'ଣ ହେଉଛି put the words in the correct order. ତୁମେ କ'ଣ କର ଏଇ ୱାର୍ଡ଼ଟା ଏପଟ ସେପଟ ହୋଇଛି ତୁମେ ତାହା କ'ଣ କର କରେକ୍ଟ ଅର୍ଡ଼ର ତୁମକୁ ତାହାକୁ ତିଆରି କର ଗୋଟେ ସେଣ୍ଟେନ୍ସ ତିଆରି କର ଓକେ କାହିଁକି ନା ଏଇଟା ଆମର କ'ଣ ନଟ୍ ଆକ୍ସେପ୍ଟେବୁଲ୍ ଦେଖ ହାର ଏଠି ରହିଲା ୟୁ ଏଠି ରହିଲା ୱେଟିଂ ଏଠି ରହିଲା ଫର୍ ଏଠି ରହିଲା ଆର୍ ଏଠି ରହିଲା ତେଣୁ ଏହାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ କାହିଁକି ନା ଏହା ପର୍ଟିକୁଲାର ଅର୍ଡ଼ରରେ ନାହିଁ ତାକୁ ଆମେ ଆରେଞ୍ଜ କରିବା ଦେଖ କିଭଳି କରିବା କ'ଣ ପହିଲା କ'ଣ ବସିବ ଆମର ଆର୍ ଆର୍ରେ କ'ଣ ଆମର ହେବ ଏଇଟା କ୍ୟାପିଟାଲ୍ ହେବ ଆର୍ ୟୁ ୱେଟିଂ ଫର୍ ହାର ଆର୍ ୟୁ ୱେଟିଂ ଫର୍ ହାର ତୁମେ କ'ଣ ତାଙ୍କୁ ଅପେକ୍ଷା କରିଛ କି ଏଇଟା କ'ଣ ଅଛି ହି ସଙ୍ଗ ଲିସେନିଂ ଦିସ୍ ଇଜ୍ ଟୁ ନଟ୍ এটা କ'ଣ ହେବ ଦେଖ ପ୍ରଥମେ ହେବ କ'ଣ ହି କ'ଣ ହେବ ପ୍ରଥମେ ହି କ'ଣ ହେବ ଆମର କ୍ୟାପିଟାଲ ହି ଇଜ୍ ନଟ୍ ଇଜ୍ କୋଉଠି ଅଛି ହି ଇଜ୍ ନଟ୍ ଲିସେନିଂ କ'ଣ ହେବ ଲିସେନିଂ ହି କୋଉଟା ହେଲା 1 2 ହି ଇଜ୍ 3 ହି ଇଜ୍ ନଟ୍ ଲିସେନିଂ 4 ନମ୍ବରରେ ହେବ ହି ଇଜ୍ ନଟ୍ ଲିସେନିଂ ଟୁ ଦିସ୍ ସଙ୍ଗ ଓକେ କ'ଣ ହି ଇଜ୍ ନଟ୍ listening to this song ଓକେ ହେଲା ତାର କ'ଣ ଅଛି ନେକ୍ସଟ ଦେଖ have for you cooked I not এটা କ'ଣ ହେବ ଦେଖ I have এটা ପ୍ରଥମ ହେବ I have not cooked I have not cooked for you তবে এটা দেখো a he tall boy is he କ'ଣ ହେବ he is a tall boy he is a ସେ ଜଣେ ଡେଙ୍ଗା ବାଲକ he is a tall boy ହେଲା ତାପରେ ଆଉ ଗୋଟେ ଦେଖ nations is the our ଗାନ୍ଧୀଜୀ father of କ'ଣ ହେବ ଏଟା ଗାନ୍ଧୀଜୀ is the father of our nation କ'ଣ ହେବ ଏଠି ଆମେ ଲେଖିବା ଗାନ୍ଧୀଜୀ is the father of our nation ଓକେ 5 ନମ୍ବର ଗଲା ତାପରେ ଦେଖ 6 ନମ୍ବର କ'ଣ ଅଛି ପହିଲା get you do when up କ'ଣ ହେବ ଦେଖ when do you get up ଓକେ ତାପରେ ଦେଖ କ'ଣ ଅଛି ଆମର all is that not gold glitter all that glitter କ'ଣ ପଡ଼ିଲା ଏଇଟା ହେବ କ୍ୟାପିଟାଲ କ'ଣ ହେବ କ୍ୟାପିଟାଲ ହେଇଯିବ ଆମର all that glitters is not gold ହେଲା ତାପରେ ଦେଖ ଲାଷ୍ଟ 8 ନମ୍ବର singing is so Anima sweetly Anima
Anima is a singing so sweetly. Is अच्छे नहीं. Is singing. Singing is sweetly. Singing so sweetly. So sweetly. Okay. ତାପରେ ହେଲା ଗୋଟେ ଦୁଇଟା କ'ଣ ହେବ you guess can answer the can you କହିଲା କ'ଣ ଆସିବ can you guess the answer okay ତାପରେ ଦେଖ the sun at look at the sun look at the sun look at the sun okay ତାପରେ ଦେଖ ସରିଲା ଏଇଟା ତାପରେ read the following information about ଇତିଶ୍ରୀ এই ଇତିଶ୍ରୀ ବିଷୟରେ ତୁମେ କିଛି ଲେଖ okay now write 6 sentence using the informations given below କ'ଣ ଆମର write 6 sentence using the informations given below ଦେଖ this is ଇତିଶ୍ରୀ she is in class she is 14 କିଛି କ'ଣ ଅଛି ଆମର this is ଇତିଶ୍ରୀ she is in class x ସେ କ'ଣ କରେ ଦଶମ ଶ୍ରେଣୀରେ ପଢ଼େ she is 14 ତାକୁ 14 ବର୍ଷ ବୟସ ହେଇଛି ମିଷ୍ଟର କରୁଣା କରିଛି her father ଆଉ ମିଷ୍ଟର କରୁଣା ତାର ହେଉଛନ୍ତି ତାଙ୍କର ବାପା he is an engineer ଆଉ ସେ ହେଉଛନ୍ତି ଜଣେ ଇଞ୍ଜିନିୟର ଓକେ